ओडिशा पाई खुशी खबर। नारकोटिक कंट्रोल ब्यूरो बा एनसीबी रो महानिर्देशक पदवी निजुक्त हेले वरिष्ठ ओडिया आईपीएस अधिकारी सत्यनारायण प्रधान। श्रीजुक्त प्रधान पूर्वरु एनडीआरएफ रो महानिर्देशक थिबा सहित किछि दिन धरी एनसीबी रो अस्थाई मुख्य भावरे अतिरिक्त दायित्व मध्य तुलाउथिले। 31 अगस्त 2024 जाय दायित्व रे रहिबे श्रीजुक्त प्रधान। सत्यनारायण प्रधान ओडिया हेले मध्य से 1988 ब्याच झारखंड क्याडर आईपीएस अधिकारी। पूर्वरु से ओडिशा रे मध्य कार्य करि सारिछंती। निजर कार्य दक्षता पई राष्ट्रपति पुलिस मेडल सहित आहुरी अनेक सम्मान रे सम्मानित होइ सारिछंती श्रीजुक्त प्रधान। तबे एनसीबी रो डीजी हेबा परे अर्गस को प्रथम प्रतिक्रिया दैछंती। से कहिछंती देश को निशा मुक्त पई कार्य करिवे। ଦେଖନ୍ତୁ, ମୁଁ କ୍ରୁ ଡ୍ରଗ୍ କେସ୍ରେ ବି କହିଥିଲି ପ୍ରଥମ ଦିନ ଯେ ଷ୍ଟାଟସ୍ ଆଉ ସୋସିଆଲ ଷ୍ଟାଣ୍ଡିଂ, ପଲିଟିକାଲ ଷ୍ଟାଣ୍ଡିଂ ଇତ୍ୟାଦି ମୋ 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 ଅର୍ଗାନାଇଜେସନ୍ ପାଇଁ ମାନେ ରଖିବନି। ଆମେ ଡ୍ରଗ୍ସ ଫ୍ରି ଇଣ୍ଡିଆ ପାଇଁ ଆମେ ଚେଷ୍ଟା କରିବୁ। ଡ୍ରଗ୍ସ ଫ୍ରି ଇଣ୍ଡିଆ କହିବାଟା ବହୁତ ସହଜ, କରିବାଟା ବହୁତ କଷ୍ଟ, କିନ୍ତୁ ଆମେ ଗୋଟେ ଗନ୍ତବ୍ୟ ନେଇକି କାମ କଲେ ହିଁ ଆମେ କାମ ଆଗକୁ ବଢ଼େଇ ପାରିବୁ। ନିଶ୍ଚିତ ତା ଦେହରେ ସମସ୍ୟା ଆସିବ, ବହୁତ ପ୍ରୋବ୍ଲେମ ଆସିବ, ବହୁତ ରୁକାବଟ ଆସିବ, କିନ୍ତୁ ଆମେ ଆମେ ସେଇ ଦିଶାରେ କାମ କରିବା ପାଇଁ କଟିବଦ୍ଧ। ସେଥିପାଇଁ ମୋତେ ଯୋଉ ଟାସ୍କିଂ କରାହେଇଛି ଏନସିବିକୁ ରିଅର୍ଗାନାଇଜ୍ କରିବା ପାଇଁ, ଏନସିବିକୁ ଗୋଟେ ଏଭଳି ଆପେକ୍ସ ଅର୍ଗାନାଇଜେସନ୍ କରିବା ପାଇଁ ଯୋଉଟାକି ଡ୍ରଗ୍ ଫ୍ରି ଇଣ୍ଡିଆ ପ୍ରତି ଲଗାତାର କାମ କରିଚାଲିବ, ତେଣୁ ସେଇ ଧ୍ୟେୟ ନେଇକରି ମୁଁ କାମ କରିବି। ଆଉ ମୁଁ ଆଶା କରିବି କରୁଛି ଯେ ମୋ ଟିମ୍ ଦେଶ ପାଇଁ କିଛି କରିପାରିବ, କିଛି ମିନିଂଫୁଲ୍ କରିପାରିବ। କାହିଁକିନା ମୁଁ ଯାହା ଦେଖୁଛି ଏନସିବିର ଦାୟିତ୍ୱ ନେଲା ପରଠୁ ମୁଁ ଯୋଉ ଇମେଲ ଗୁଡା ପାଉଛି, ଯୋଉ ମେସେଜ୍ ପାଉଛି ଅଭିଭାବକ ମାନେ, ପ୍ୟାରେଣ୍ଟସ୍ ମାନେ କୋଣ କୋଣରୁ, ଦେଶର ବିଭିନ୍ନ କୋଣରୁ, ଛୋଟ ଛୋଟ ସହର ଗାଁରୁ ମଧ୍ୟ ଲେଖୁଛନ୍ତି ଯେ କେତେ ଚିନ୍ତା ତାଙ୍କର ଯେ ପିଲାମାନେ ଡ୍ରଗ୍ସ ଆଡ଼କୁ କେମିତି ଡ୍ରଗ୍ସ ଦ୍ୱାରା ପ୍ରଭାବିତ ହେଉଛନ୍ତି, ଡ୍ରଗ୍ସ ଇଣ୍ଡଲ୍ଜ କରୁଛନ୍ତି। ତେଣୁ ଗୋଟେ ଚିନ୍ତାର ବିଷୟ, ପୁରା ଦେଶ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଯାଇଛି। ତେଣୁ ନିଶ୍ଚିତ ଭାବରେ କିଛି ଗୋଟେ କରିବାକୁ ପଡିବ। ଆଉ କହୁନି ଯେ ମୁଁ ବହୁତ କିଛି କରିଦେଇ ପାରିବି, କିନ୍ତୁ ଯାହା ଯାହା ମୋର ଯୋଉ ଯେତେ ବଳ ଥିବ, ଯେତେ ସମ୍ବଳ ଥିବ, ମୁଁ ଚେଷ୍ଟା କରିବି ଯେ ଡ୍ରଗ୍ସରୁ ଯେତେ ସମ୍ଭବ ହବ ନିଜାତ ଦେବା ପାଇଁ ଦେଶକୁ।